ఇలాగే మోరుతున్నాయా అవు. డబుల్ సెట్కి ତୁ ଦେଖ ମୁଁ ଭିଡ଼ିଓ କରୁ ନା ଭିଡ଼ିଓ ସେଟା ପାଇଁ ପାସୁରି ଯିବୁ ବୋଲି ଭିଡ଼ିଓ କରାହଉଛି ନା ଦିଆଡ଼େ ସାଇଡ୍ ଦିଆଡ଼େ ଯେତିକି ଦରକାର ସେତିକି ଲୁଜ୍ରେ ରଖିପାରିବ ବେଶୀ ଟାଇଟ୍ ବି ନାହିଁ ବ୍ୟାକ୍ ସାଇଡ୍ଟା ବି ଝିକିବେ ଚୁଟି ଭିତରେ ଯିବାର ଅଛି ଲୁଜ୍ ହେଲା ପରେ ଖୋଲି ଦେବ ନବୀନ ପଟ୍ଟନାୟକର ବାପା ନବୀନ ପଟ୍ଟନାୟକ ପଇସା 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 ଆଣୁ।